ବାପକୁ ଆମେ ହିଁ ହରେଇଛୁ, ତ ଆମେ ଫିଲ୍ କରିପାରିବୁ ସେ କଷ୍ଟଟା, କେହି କରିପାରିବେନି। ଲୋକ ତ ଆସିବେ, ଲୋକ କହିବେ ଯିବେ, କିନ୍ତୁ ଫିଲ୍ ସେ ପୁଅ କରିବ, ସେ ଝିଅ କରିବ, ଆଉ ସେ ସ୍ତ୍ରୀ କରିବ, ମାନେ ମୋ ମା କରିବ। ମାନେ ଜାଣିଛନ୍ତି ଗୋଟେ ବାପ ଝିଅଙ୍କର ଏମିତି ରିଲେସନ୍, ବାପ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ସେ ଝିଅକୁ କିଛି ପଦେ କହିପାରିବେନି। କିନ୍ତୁ ବାପ ମରିଗଲା ପରେ ନା, ବାପ ଯେତେବେଳେ ଚାଲିଯାଏ ଆମକୁ ଛାଡ଼ିକି, ଲୋକଙ୍କର ବାର କଥା, ଝିଅର ବାହାଘର କେମିତି ହେବ, ଝିଅ ତା ଶାଶୁରେ ଚଳିପାରିବ କି ନାହିଁ, ସେ କେମିତି ହେବ, କ'ଣ କରିବ। ଜାଣିଛନ୍ତି ମୋ ବାପା ଶେଷ ନିଶ୍ୱାସ ମାରିବା ପର୍ଯ୍ୟନ୍ତ 7 ଦିନ ମୋ ବାପା ବେଡ଼୍ରେ ପଡ଼ିଥିଲେ, 7 ଦିନ ଯାଏ ମୋ ବାପାଙ୍କୁ ଲାଷ୍ଟ ୱିଶ୍ କ'ଣ ବୋଲି ପଚରା ହେଉଥିଲା, ଶେଷ ଇଚ୍ଛା କ'ଣ, ସମସ୍ତେ ପଚାରିଲେ। ସମସ୍ତଙ୍କର ମାନେ କ୍ୱେଶ୍ଚିନ୍ ସେ ଗୋଟେ ଆନ୍ସର୍ କ'ଣ ଦେଉଥିଲେ ଜାଣିଛନ୍ତି? ଭଗବାନ ମୋତେ ଆଉ 6 ମାସ ବଞ୍ଚେଇ ଦିଅନ୍ତେ କି 3 ମାସ ବଞ୍ଚେଇ ଦିଅନ୍ତେ, ମୁଁ ମୋ ଝିଅର ବାହାଘରଟା କରନ୍ତି, ମୋ ଝିଅର ମୁଁ ବାହାଘର ଟିକେ ଦେଖନ୍ତି। କିନ୍ତୁ ସେଇ ଟାଇମ୍ରେ ଭଗବାନ ଏତେ ନିଷ୍ଠୁର ହେଇଗଲେ ଯେ ସେ ଜିନିଷ କରେଇ ଦେଲେନି। ଯିଏ ମୋ ବାପାଙ୍କୁ ପଚାରିଲେ ତୋର କ'ଣ ଇଚ୍ଛା ବାବୁ, ତୋର କ'ଣ ଇଚ୍ଛା, ମୋ ଝିଅକୁ ଗୋଟେ ଜାଗାରେ ବାହାଘର କରେଇଦେବ। ଲାଷ୍ଟ ଦିନ ବି ତାଙ୍କୁ ପଚରା ହେଲା, ବାବୁ ତୋର କ'ଣ ଇଚ୍ଛା, ନା ମୁଁ ଜାଣିଛି ମୁଁ ଆଉ ବଞ୍ଚିବିନି, ମୋ ଝିଅର ଗୋଟେ ବାହାଘର କରିଦେବେ। ମାନେ ଆଜିକା ଡେଟ୍ରେ ଯେତେବେଳେ ସେଇ ଝିଅ ବାହା ହେଇକି ତା ବାପ ଘରକୁ ଯିବ, ବାପର ଫଟୋ ଦେଖିବ, କେତେ କଷ୍ଟ ସେତେବେଳେ ନ ହେଉଥିବ ଭାବିଲେ। ସେଥିପାଇଁ କୁହନ୍ତିନି ବାପା ମା ଯାହା ପାଖରେ ଅଛନ୍ତି ନା, ତାଙ୍କୁ କଦର କରିବା ଶିଖ। ୱାନ୍ସ ବାପା ମା ପାଇଲେ ନା, ଦୁନିଆରେ ସବୁ ମିଳିଯିବ, କିନ୍ତୁ ବାପା ମା ମିଳିବେନି। ଆଉ ଖାସ୍ କରିକି ଗୋଟେ ଝିଅ ହିଁ ବେଶୀ କଷ୍ଟ ଫିଲ୍ କରିପାରିବ ଯଦି ସେ ତା ବାପ ଘରକୁ ଯିବ କିନ୍ତୁ ତା ବାପା ନଥିବ। ବହୁତ କଷ୍ଟ ହୁଏ ୟାର। ବେଳେବେଳେ ତ ଏତେ ଫିଲ୍ ହୁଏ ଯେ କାସ୍ ଏସବୁ ଜିନିଷ ମାନେ ମିଛ ହେଇଯାଆନ୍ତା, ବାପା ପଳେଇ ଆସନ୍ତେ, ଫେର୍ ନର୍ମାଲ ଲାଇଫ୍ ହୁଅନ୍ତା। ଜୀବନ ଜଞ୍ଜାଳ ଭିତରେ ଆମେ ରହିଯାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ କୁହନ୍ତିନି ମନ ଭିତରେ ସବୁବେଳେ ଗୋଟେ ଝିଅର ହିଁ ଥିବେ ବାପା, ବାପା ବାପା।